गुड मॉर्निंग, जय जगन्नाथ। मोर समस्त भाई और भौनी मानको सब दिन परी फ्रेंड्स, आज सकाल सकाल देश विदेश रो बहुत गुडाई गुरुत्वपूर्ण खबर आसी आ आपण मानकर जानिला भलिया खबर। तबे चालन तो आगामी 10 मिनिट मध्ये रे आज सकाल रे समस्त गुरुत्वपूर्ण खबर उपरे नजर पकेबा। वीडियो को शेष पर्यंत देखबा सहित वीडियो भल लागिले समस्त निज आड़ गुडे गुडे लाइक करनेबे। आ हां फ्रेंड्स, चैनल नो आसतले निस्तर आम चैनल को सब्सक्राइब करबा सहित पाखतिया बेल आइकन गोंदी प्रेस कर रखिबे आम प्रतिटि वीडियो रो अपडेट प्रथमे पाइया पई। तबे चालन तो फ्रेंड्स, देरी न करी आज रे वीडियो को फटाफट आरंभ करिनबा। आसुची बड़ खबर, नुआ वर्ष पूर्वरु नियम कड़ाकड़ी, राज्य रे डबल हेलमेट चेकिंग जोरदार, एणिकी हेलमेट नथिले लिफ्ट मना, रद्द होइजिबो लाइसेंस। तबे एणिकी हेलमेट नथिले मिलिबनी लिफ्ट, लिफ्ट मागथुबा व्यक्तिंग पाखरे जदि हेलमेट न थाए तबे तांको लिफ्ट न देबाकु मना करिसेंती परिवहन मंत्री पद्मनाभ बेहरा। नहले गाड़ी चालकर लाइसेंस बातिल हेबो, डबल हेलमेट पई चेकिंग आरंभ हेलाणी। पैकेज घोषणा कले मुख्यमंत्री, महामारी करोना राज्यवासी आर्थिक मेरुदंड को भांगी देता बेले एस्तार पर आज मुख्यमंत्री नवीन पटनायक पैकेज घोषणा करते मध्यम क्षुद्र व अणुशिल्प पैकेज घोषणा करते मुख्यमंत्री। एमएसएमई पर 298 कोटी 41 लक्ष पैकेज घोषणा कर पैकेज भितर सुधर रिहाती टॉपअप सब्सिडी आदि अंतर्भुक्त रही। मुख्यतः महिला एवं दुर्बल श्रेणीर शिल्पोद्योगी मानंको प्रोत्साहन व्यवस्था करा महिला मानंको द्वारा चालुथबा 40% एमएसएमई पर 108 कोटी टंकार व्यवस्था करा जाइछि। एवे टोल गेट रे क्याश लाइन रे भी दरकार फास्टैग, नहले गणिबे 2 गुण तंड। तबे जनवरी 1 तारिख रु बिना फास्टैग रे थिबा गाड़ी जदि टोल गेट दे अतिक्रम करुचि तबे तांको 2 गुण टोल देबाकु पड़िबो। आज्ञा हां, नुवा व्यवस्था नै टोल प्लाजा संचालक प्रस्तुति आरंभ कर दैछंती। 15 डिसेंबर रु टोल प्लाजार समस्त लेन क्याशलेस हेबो, मात्र समय समय रे क्याश लेन भी खोला जिवो। सेही समय रे बिना फास्टैग गाड़ी गुड़िक निकट रु 2 गुण टोल आदाय करा जिवो। तेबे सूचना अनुजाई वर्तमान 25% गाड़ी बिना फास्टैग रे जातायत करुछंती। तेबे टोल कर्मचारी अनुसार एही समय मध्ये फास्टैग नहीं जागरण सृष्टि करा जिवो। एजेंसी मानंकर प्रतिनिधि मध्य टोल प्लाजा रे उपस्थित रहिबे। सेही समय रे खाली एतिकि नुहे, किछि ब्यांक मध्य सेठारे निज क्याम्प लगाइबे। नचे जनवरी 1 तारिख रु बिना फास्टैग रे थिबा गाड़ी जदि टोल गेट दे अतिक्रम करुछि तेबे तांकु 2 गुण टोल देबाकु पड़िबो। पाकिस्तान रे नुआ नियम, बलात्कारी मानंकु करा जिवो नपुंसक। बलात्कारी विरोधी कानून को नहीं ऑर्डिनेंस 2020 रे हस्ताक्षर। तबे पाकिस्तान ने बलात्कारी मानंकु कठोर दंड दिया जिवो। एही नियम अनुसार बलात्कारी मानंकु इंजेक्शन दे नपुंसक कर दिया जिवो। तबे डाक्तरी विज्ञान अनुसार एही प्रक्रिया को रासायनिक बंध्याकरण कहा जाए। पाकिस्तान राष्ट्रपति आरिफ अलवी मंगलवार दिन बलात्कारी विरोधी कानून को नहीं ऑर्डिनेंस 2020 रे हस्ताक्षर करिसेंती। यहाद्वारा पीड़ित महिला माने व छोट झियो माने शीघ्र न्याय पारिबे बोली से दाबी करिसेंती। पाणीपाग को नहीं आसुची परवर्ती खबर, 18 रु पुणी शीत बढ़िबो। तबे राज्यर सर्वनिम्न तापमात्रा बढ़िबारु एबे शीत कमिचे। राज्यर प्राय समस्त जिलार सर्वनिम्न तापमात्रा एबे स्वाभाविक ठारु 2 रु 3 डिग्री अधिक रहिछि। अन्यपटे राज्यर विभिन्न स्थानरे एबे हालुकारु मध्यम धरणर कोहुडी देखिबाकु मध्ये मिलुछि। तबे आंचलिक पाणीपाग विज्ञान केन्द्रर सूचना अनुसार आसंता 2-3 दिन पर्यंत राज्यर तापमात्रा रे विशेष परिवर्तन देखा जिवो नाही। 16 तारिख आड़कु उपांत उत्तर पश्चिम जिलागुडिकरे स्वल्प वर्षा होइपारे, तबे अवशिष्ट अंचलर पाग कोहला रहिबो, फळरे राज्यर सर्वनिम्न तापमात्रा वृद्धि पाइबो। 18 तारिख आड़ को पुणी राज्यर सर्वनिम्न तापमात्रा खसिबो। 19 तारिख सुधा राति तापमात्रा 4 डिग्री पर्यंत खसिबो ओ राज्यरे शीत आरंभ होइजिबो बोली केन्द्र कहिछि। कोर्ट परे महिला कमिशन रे पहुँचिले वर्षा, निर्यातना विरोध रे न्याय पाइं कले दाबी। वैवाहिक जीवन रे विवाद को नहीं फेरात सूचना। तेबे सांसद अनुभव महांती पत्नी वर्षा प्रियदर्शिनी आज राज्य महिला कमिशनरों निकट में फेराद होती। कमिशन को कार्यालय को जाई से वैवाहिक विवाद नहीं कमिशन को अवगत करे। 2 दिन पूर्व लोकसभा टीवी उपस्थापिका तथा अनुभवों बांधवी जागृति शुक्ला फेसबुक रे एक पोस्ट अपलोड कर वर्षा प्रियदर्शिनी को टार्गेट करते से वर्षा प्रशंसक मैंने सोशल मीडिया ट्रोल करशालीन और आपत्तिजनक भाव में ट्रोल कर। तेज एथिपाई से परोक्षरे वर्षा को दायी मध्य करिथिले। संगठित भाव में एसबू कर अभियोग आणवा सहित आईन रो आश्रय नेबे बोली मध्य कहिथिले। एही घटना परे वर्षांक वकील कहिथिले कोर्टरे चलिथिबा मामला सहित यार कौनसी भी संपर्क नाही। ए सब परे आज वर्षा पूर्णी महिला कमिशनरों पाखक जीवा चर्चा सृष्टि करिछि। कपिलास अभयारण्य को सुरक्षित रखिबा पई खंजा जीव क्यमेरा। तबे नवंबर मास सुधा बंधा हेलेनी 25 शिकारी, जबत हेलाणी 7टा बंदूक, ता संग को धरा हेलाणी आहुरी अनेक हाथ हथियार। वज्रकाप्ता भली विरल प्राणी एवं बाघ हरिण चमड़ा भी कपिलास अभयारण्य ठाब हेलाणी।
ଜଙ୍ଗଲ ମାଫିଆଙ୍କର ଯେଉଁ କାରନାମା ସବୁ କପିଳାସ ଅଭୟାରଣ୍ୟରେ ଲୁଚି ରହିଥିଲା, ନୂଆ ଆଇଏଫ୍ଏସ୍ ଅଫିସର ପ୍ରକାଶ ଚାନ୍ଦ ଗଗିନେମିଙ୍କ ଦାୟିତ୍ୱ ଗ୍ରହଣ ପରେ ସେସବୁର କେବଳ ପର୍ଦ୍ଦାଫାସ ହୋଇନାହିଁ, ବରଂ ଜଙ୍ଗଲ ଭିତରେ ଲୁଚି ଜଙ୍ଗଲକୁ ଲୁଟୁଥିବା ଆହୁରି ଅଧାରୁ ଅଧିକ ମାଫିଆଙ୍କର ହୃତ୍କମ୍ପନ ବି ବଢ଼ାଇ ଦେଇଛି। ତେବେ ଅଭୟାରଣ୍ୟ ଭିତରେ ଶିକାରୀ ମାଫିଆଙ୍କୁ ଧରପଗଡ଼ ପାଇଁ ନୂଆ ଯୋଜନା ଆରମ୍ଭ କରିଛି ବୋଲି ଢେଙ୍କାନାଳ ବନ ବିଭାଗ ସୂଚନା ଦେଇଛି। ତେବେ କପିଳାସ ଅଭୟାରଣ୍ୟରେ ଇଞ୍ଚେ ଇଞ୍ଚେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ 100 କ୍ୟାମେରା ମାଗିଛି ବନ ବିଭାଗ। ପୁରା କପିଳାସ ଅଭୟାରଣ୍ୟକୁ କ୍ୟାମେରା ଲେନ୍ସରେ ନଜରବନ୍ଦୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କରୋନା ପାଇଁ ଏ ବର୍ଷ ସଂସଦରେ ଶୀତ ଅଧିବେଶନ ବନ୍ଦ, ସିଧାସଳଖ ଜାନୁଆରୀରେ ହେବ ବଜେଟ୍ ଅଧିବେଶନ। ତେବେ ମହାମାରୀ କରୋନା ଭାଇରସ୍ ପାଇଁ ଚଳିତ ବର୍ଷ ସଂସଦରେ ଶୀତକାଳୀନ ଅଧିବେଶନ ହେବ ନାହିଁ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି। ଏ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ କହିଛନ୍ତି କି ମହାମାରୀ କରୋନାକୁ ବ୍ୟାପିବାରୁ ରୋକିବା ପାଇଁ ସମସ୍ତ ରାଜନୈତିକ ଦଳ ଶୀତ ଅଧିବେଶନକୁ ବନ୍ଦ ରଖି ସିଧାସଳଖ ଜାନୁଆରୀରେ ହେବାକୁ ଥିବା ବଜେଟ୍ ଅଧିବେଶନ ପାଇଁ ସହମତି ଦେଇଛନ୍ତି। 27 ଖୋଲିବ ଲିଙ୍ଗରାଜ ମନ୍ଦିର, January 3 ସର୍ବସାଧାରଣ କରିପାରିବେ ଦର୍ଶନ। ତେବେ କରୋନା ଭାଇରସ୍ ମହାମାରୀ ସଂକ୍ରମଣ ପାଇଁ ଗତ ମାର୍ଚ୍ଚ ମାସଠାରୁ ବନ୍ଦ ଥିବା ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିର ଆସନ୍ତା 27 ଖୋଲିବ। ପ୍ରଥମ ପର୍ଯ୍ୟାୟରେ ସେବାୟତ ପରିବାର ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱର ବାସିନ୍ଦା ଓ ଏହାପରେ ରାଜ୍ୟବାସୀ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଆଜି ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ January 1 ଓ 2 ମନ୍ଦିର ନୂଆବର୍ଷ ପାଇଁ ବନ୍ଦ ରହିବ। ଏହାପରେ 3 ରୁ 5 ମଧ୍ୟରେ ରାଜଧାନୀବାସୀଙ୍କୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଅନୁମତି ମିଳିବ। 2021 ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍। ତେବେ 2021 ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହେବେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍। ଏନେଇ କିଛିଦିନ ତଳେ ଭାରତ ପକ୍ଷରୁ ବୋରିସ୍ ଜନ୍ସନ୍ଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ବେଳେ ଏବେ ବୋରିସ୍ ଜନ୍ସନ୍ ଭାରତର ନିମନ୍ତ୍ରଣକୁ ଗ୍ରହଣ କରିଥିବାର ଜଣାପଡ଼ିଛି। ମଙ୍ଗଳବାର ବ୍ରିଟେନ୍ର ବୈଦେଶିକ ସଚିବ ଡୋମିନିକ୍ ରାବ୍ ଏହି ଖବରକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ବୋରିସ୍ ଜନ୍ସନ୍ ଭାରତର ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି। ଜନ୍ସନ୍ January 2021 ଭାରତ ଗସ୍ତ କରିବେ ଏବଂ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବେ। ଏଥର ଭୁବନେଶ୍ୱରରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ତେବେ ଏଥର ରାଜଧାନୀ ଭୁବନେଶ୍ୱରରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ୍। ନୂଆବର୍ଷ ପାଇଁ 31 ରାତିରେ ଭୁବନେଶ୍ୱର କୌଣସି ପ୍ରକାରର ଉତ୍ସବ ପାଳନ କରାଯିବ ନାହିଁ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗାଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରତିବର୍ଷ December 31 ରାତିରେ ଭୁବନେଶ୍ୱରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇଥାଏ, ମାତ୍ର ଏଥର କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ବନ୍ଦ କରାଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ପାଇଲେ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନାମ ସୁପାରିଶ କଲା ସୁପ୍ରିମକୋର୍ଟ କଲିଜିୟମ୍। ତେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ପାଇଁ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନାମ ସୁପ୍ରିମକୋର୍ଟ କଲିଜିୟମ୍ ସୁପାରିଶ କରିଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କଲିଜିୟମ୍ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଞ୍ଜାବ ଓ ହରିୟାଣା ହାଇକୋର୍ଟରେ ବିଚାରପତି ଭାବେ ଜଷ୍ଟିସ୍ ମୁରଲୀଧର କାର୍ଯ୍ୟରତ ଅଛନ୍ତି। ରୋଜଗାର ଅଭାବରୁ ଯେଭଳି ଗୋଟିଏ ବି ପରିବାର କଷ୍ଟ ନପାଏ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା ଆଦିର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ୍ ମହାମାରୀ ଗତ ମାର୍ଚ୍ଚରୁ ଆମ ସମସ୍ତଙ୍କ ପାଇଁ ଏକ ଅଭୂତପୂର୍ବ ଆହ୍ୱାନ ସୃଷ୍ଟି କରିଛି। ବିଶ୍ୱର ଆର୍ଥିକ ଅଭିବୃଦ୍ଧି ନିମ୍ନଗାମୀ ହୋଇଛି ଏବଂ ଏହାଦ୍ୱାରା ଗରିବ ଲୋକମାନେ ହିଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗରିବ ଲୋକଙ୍କ ପାଇଁ ଏହି ଦୁଃସମୟର ରୋଜଗାର ସୁନିଶ୍ଚିତ କରିବା ସରକାରଙ୍କର ପ୍ରାଥମିକତା। ରୋଜଗାର ଅଭାବରୁ ଯେପରି ଗୋଟିଏ ବି ପରିବାର କଷ୍ଟ ନପାଏ ସେଥିପ୍ରତି ଧ୍ୟାନ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ତେବେ ମହାତ୍ମା ଗାନ୍ଧୀ ନରେଗା ସହିତ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ସହରାଞ୍ଚଳ ରୋଜଗାର ଯୋଜନା ଜରିଆରେ ଗରିବ ଲୋକଙ୍କୁ ବ୍ୟାପକ ନିଯୁକ୍ତି ସୁଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଗିଡ଼ିଲା କରୋନା ଆକ୍ରାନ୍ତ ଥିବା ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ଙ୍କ ସ୍ୱାସ୍ଥ୍ୟାବସ୍ଥା। ନଭେମ୍ବରରେ ନେଇଥିଲେ କରୋନା ଟିକା, ତେବେ ବିଗିଡ଼ିଲା କରୋନା ଆକ୍ରାନ୍ତ ଥିବା ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ଙ୍କ ସ୍ୱାସ୍ଥ୍ୟାବସ୍ଥା। ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ନେବାର କିଛିଦିନ ପରେ ସେ କରୋନା ଆକ୍ରାନ୍ତ ହୋଇଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ତାଙ୍କୁ PGI ରୋହତକରୁ ଗୁରୁଗ୍ରାମର ମେଦାନ୍ତକୁ ସ୍ଥାନାନ୍ତରିତ କରାଯାଇଛି। ଏହା ପୂର୍ବରୁ ତାଙ୍କୁ ଆମ୍ବଲା ହସ୍ପିଟାଲରୁ PGI ରୋହତକୁ ପଠାଇ ଦିଆଯାଇଥିଲା। ତେବେ ଅନିଲ ବିଜ୍ଙ୍କ ଫୁସ୍ଫୁସ୍ରେ ସଂକ୍ରମଣ ଥିବାର ଜଣାପଡ଼ିଛି। ଶିଶୁଙ୍କ ଶିକ୍ଷା ପାଇଁ ମାସକୁ 2000 ଲେଖାଏଁ ଦେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
ତେବେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ବା ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଦେବା ପାଇଁ ଏବଂ କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନଃସ୍ଥାପିତ କରିବା ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ଗୁଡ଼ିକର ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କର ଅନ୍ଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ କୁହାଯାଇଛି। କେନ୍ଦ୍ର ସରକାର ଲଞ୍ଚ କଲେ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ୍ ପେ। ତେବେ ଭାରତୀୟ ଡାକ ବିଭାଗ ଓ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମିଳିତ ଭାବରେ ଏକ ନୂଆ ଡିଜିଟାଲ ପେମେଣ୍ଟ ଆପ୍ ଡାକ୍ ପେ ଲଞ୍ଚ କରିଛନ୍ତି। ଆଜି ଏହି ଆପ୍ର ଲଞ୍ଚିଂ ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବେଳେ ଏହି ଅବସରରେ ସୂଚନା ଓ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଉପସ୍ଥିତ ଥିଲେ। ତେବେ ରିପୋର୍ଟରୁ ଜଣାଯାଇଛି କି ଡାକ୍ ପେ କେବଳ ଏକ ଡିଜିଟାଲ ପେମେଣ୍ଟ ଆପ୍ ନୁହେଁ, ଏହା ମାଧ୍ୟମରେ ବ୍ୟାଙ୍କ ତଥା ଡାକ ବିଭାଗ ସହିତ ଜଡ଼ିତ ଅନ୍ୟାନ୍ୟ ସେବା ମଧ୍ୟ ସହଜରେ ମିଳିପାରିବ। ଅନ୍ୟାନ୍ୟ ଡିଜିଟାଲ ପେମେଣ୍ଟ ପରି ଏହି ଆପ୍ରେ ବି କ୍ୟୁଆର୍ କୋଡ୍ ସ୍କାନ୍ କରିବାର ବ୍ୟବସ୍ଥା ରହିଛି। ବିନା ଏଣ୍ଟ୍ରାନ୍ସରେ MBA ପଢ଼ି ହେବ। ତେବେ ବିନା ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷାରେ ସ୍ନାତକ ଛାତ୍ରଛାତ୍ରୀ MBA ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। COVID-19 ପରିସ୍ଥିତିକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ଲାଗି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। August 19 AICTE ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଏବଂ ହାଇକୋର୍ଟଙ୍କ ରାୟ ଆଧାରରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଚାକିରି ଦେବା ନାଁରେ ଠକିବା ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଭୁବନେଶ୍ୱର SDGM କୋର୍ଟ ଅନୁମତି ଦେଇଛନ୍ତି। ତାଙ୍କୁ ଜାମିନରେ ନେଇ ଠକେଇ ମାମଲାର ଅଧିକ ଖୋଲତାଡ କରିବ କ୍ରାଇମବ୍ରାଞ୍ଚ। ଏବେ ପ୍ରଦୀପ ଝାରପଡ଼ା ଜେଲରେ ରହିଛନ୍ତି। ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ମୁହାଁମୁହିଁ ଜେରା କରିବ। ସୂଚନାଯୋଗ୍ୟ ଗତକାଲି ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆସୁଛି ଆଉ ଏକ ବଡ଼ ଖବର। ଆୟୁଷ ଡାକ୍ତରଙ୍କୁ କରୋନା ଚିକିତ୍ସା ପାଇଁ ଔଷଧ ଲେଖିବାକୁ ଅନୁମତି ଦେଲା ସୁପ୍ରିମକୋର୍ଟ। ତେବେ ଲୋକମାନଙ୍କୁ କରୋନା ମୁକାବିଲା ପାଇଁ ଟାବ୍ଲେଟ୍ ଏବଂ ମିଶ୍ରଣ ପ୍ରଦାନ କରିବା ପାଇଁ ଆୟୁଷ ଡାକ୍ତର ଓ ହୋମିଓପାଥି ଡାକ୍ତରମାନଙ୍କୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଯୋଗ୍ୟ ଆୟୁଷ ଡାକ୍ତର ଓ ହୋମିଓପାଥି ଡାକ୍ତରମାନେ ହିଁ COVID-19 ଇମ୍ୟୁନିଟି ବୁଷ୍ଟର ଭାବେ ସରକାରୀ ଅନୁମୋଦିତ ଟାବ୍ଲେଟ୍ ଏବଂ ମିଶ୍ରଣ ଦେଇପାରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଶୀର୍ଷ ଅଦାଲତ ଆହୁରି ବି ସ୍ପଷ୍ଟ କରିଛନ୍ତି ଯେ ଡାକ୍ତରମାନେ ଏହି ଔଷଧକୁ COVID-19 ଉପଶମ ଔଷଧର ନାମ ଦେଇ ବିଜ୍ଞାପନ କରିପାରିବେ ନାହିଁ। ରାଜ୍ୟରୁ 300 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆଜି ରାଜ୍ୟରୁ 300 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 174 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 126 ଜଣ ସ୍ଥାନୀୟ ଅଞ୍ଚଳର ରହିଥିବାର ଜଣାପଡ଼ିଛି। ଧାରଣାରତ 2 ANM କର୍ମୀଙ୍କ ଆତ୍ମହତ୍ୟା ଉଦ୍ୟମ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତେବେ ଭୁବନେଶ୍ୱର ଲୟାର PMGରେ ଧାରଣାରେ ବସିଥିବା ବେଳେ 2 ANM କର୍ମୀ ଆତ୍ମାହୁତି ଉଦ୍ୟମ କରିଥିବାର ଜଣାପଡ଼ିଛି। ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ANM କର୍ମୀଙ୍କୁ ଉଦ୍ଧାର କରାଯାଇଛି। ଛଟେଇ ପ୍ରତିବାଦରେ ଦୀର୍ଘ 19 ଦିନ ଧରି ଧାରଣାରେ ବସିଛନ୍ତି ଶତାଧିକ ସ୍ୱାସ୍ଥ୍ୟକର୍ମୀ। ମାତ୍ର ସରକାରଙ୍କ ପକ୍ଷରୁ ସେମାନଙ୍କର ଦାବି ପୂରଣ ନେଇ ଆଲୋଚନା କରିବାକୁ କେହି ଆସୁନଥିବା ହେତୁ ଆତ୍ମାହୁତି ଭଳି ଚରମପନ୍ଥା ଆପଣାଇଥିଲେ 2 ANM କର୍ମୀ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।